ଭଦ୍ରକରେ ବଢୁଛି କରୋନା ସଂକ୍ରମଣ, ଯାହାକୁ ନଜରରେ ରଖି ସଜାଗ ରହିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଜ୍ଞାନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ୍ ସ୍ଥିତିର ପ୍ରତିଦିନ ସମୀକ୍ଷା ହେଉଛି। ଜିଲ୍ଲାରେ ଗତକାଲି 63 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି 73 ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ଆଜି ଯାଏ ମୋଟ 3,33,791 କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 8,108। 26 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 424 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସହିତ ଓଲଙ୍ଗ ଆଦର୍ଶ ବିଦ୍ୟାଳୟ କୋଭିଡ୍ କେୟାର ସେଣ୍ଟରରେ ଗୁରୁତର ରୋଗୀଙ୍କ ଚିକିତ୍ସା ହେଉଥିବା ବେଳେ ପ୍ରାଥମିକ ସ୍ତରରେ ହୋମ୍ ଆଇସୋଲେସନକୁ ପ୍ରାଧାନ୍ୟ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ପରେ ମୋବାଇଲ୍ ଟିମ୍ ସହାୟତାରେ ଟ୍ରାକିଂ କରାଯାଉଛି। ସେହିଭଳି ସାମାଜିକ ଦୂରତା, ମାସ୍କ ପରିଧାନ ପାଇଁ ଜନସଚେତନତା ସୃଷ୍ଟି କରାଯାଉଛି। ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ଯେତିକି ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି ସେଥିରୁ ପାଖାପାଖି 95% ଲୋକ ହୋମ୍ ଆଇସୋଲେସନ୍ ରହୁଛନ୍ତି। ଯେଉଁମାନେ ଟିକିଏ କ୍ରିଟିକାଲ୍ ହୋଇଯାଉଛନ୍ତି ବା ଆମ ମେଡ଼ିକାଲକୁ ଆସୁଛନ୍ତି, ଯାହାଙ୍କର ହୋମ୍ ଆଇସୋଲେସନ୍ର ଟିକିଏ ଅସୁବିଧା ଅଛି, ତ ପ୍ରାୟ ଆରାଉଣ୍ଡ 5% ଭିତରେ ଲୋକ ଆସୁଛନ୍ତି। ବଟ୍ ସେଥିପାଇଁକି ଆମେ ଡିଷ୍ଟ୍ରିକ୍ଟ ଲେବୁଲ୍ରେ ହସ୍ପିଟାଲରେ ତଥା ଆମର କୋଭିଡ୍ କେୟାର ସେଣ୍ଟର ମଧ୍ୟ ବେଡ୍ର ଆରେଞ୍ଜମେଣ୍ଟ ଅଛି, ସେ ବି ଲୋକ ପେସେଣ୍ଟମାନେ ମଧ୍ୟ ରହୁଛନ୍ତି। ତେଣୁ ଯେଉଁମାନେ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ କଲ୍ ସେଣ୍ଟର ମାଧ୍ୟମରେ, ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି ତାଙ୍କୁ ଆମର ଲୋକ ମେଡ଼ିକାଲ ଲେବୁଲ୍, ବ୍ଲକ୍ ଲେବୁଲ୍ରେ ଡକ୍ଟର ହୁଅନ୍ତୁ, ଆମର CDMଙ୍କ ଅଫିସ୍ରୁ କଲ୍ ସେଣ୍ଟରରେ ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରୁଛୁ। ଏବଂ ଫିଲ୍ଡ ଲେବୁଲ୍ରେ ଆମର ଯେଉଁ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, RRT ବୋଲି କୁହାହେଉଛି, RRT ମାନେ ମଧ୍ୟ ଯାଇକି ତାଙ୍କୁ କଣ୍ଟାକ୍ଟ କରୁଛନ୍ତି କିପରି ଭାବେ ତାଙ୍କୁ ଆବଶ୍ୟକୀୟ ସ୍ୱାସ୍ଥ୍ୟ ଜନିତ ସେବା ଯାହା ତାଙ୍କୁ ଆମେ ଯୋଗାଇ ଦେଇପାରିବା, କାଉନ୍ସେଲିଂ କରିପାରିବା, ସେଥିପାଇଁ ମଧ୍ୟ କରୁଛନ୍ତି। ଆମ ଜିଲ୍ଲାରେ ସବୁ ବ୍ଲକ୍ରେ ଏବଂ ଅର୍ବାନ୍ ଏରିଆରେ ମଧ୍ୟ ଆମେ କୋଭିଡ୍ ଟେଷ୍ଟିଂ କରୁଛୁ, ଏବଂ ଭଦ୍ରକ ସହରରେ କିଛି ଆମେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ଟେଷ୍ଟିଂ କରୁଛୁ। ଆଡ଼ିସନାଲ୍ ଟେଷ୍ଟିଂ ସେଣ୍ଟର ଲଗାଇବା ପାଇଁ ମଧ୍ୟ CDMଙ୍କ ସହିତ ଆଲୋଚନା କରାହୋଇଛି। ଭଦ୍ରକ ମ୍ୟୁନିସିପାଲିଟି ତରଫରୁ ସେଲ୍ କରାହୋଇଛି ଚରମ୍ପା ରେଲୱେ ଷ୍ଟେସନ୍ ପାଖରେ ଭଦ୍ରକରେ, ଯେଉଁଠି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ଠିକଣା, ତାଙ୍କର କଣ୍ଟାକ୍ଟ ନମ୍ବର ଇତ୍ୟାଦି ରଖୁଛୁ, ସେମାନଙ୍କୁ ହୋମ୍ ଆଇସୋଲେସନ୍ରେ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହୋଇଛି। ଜିଲ୍ଲାର ଭଦ୍ରକ, ବାସୁଦେବପୁର ପୌରାଞ୍ଚଳ ସହ ଧାମନଗର ଓ ଚାନ୍ଦବାଲି NSE ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାକୁ ବାହାରୁ ଫେରୁଥିବା ପ୍ରବାସୀଙ୍କୁ ଭଦ୍ରକ ରେଳ ଷ୍ଟେସନରେ ଥର୍ମାଲ୍ ସ୍କ୍ରିନିଂ କରାଯିବା ସହ ନାମ ପଞ୍ଜୀକରଣ କରାଯାଇ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେଉଛି। ତେବେ ଟିକାର ଅଭାବ ପାଇଁ କିଛି ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 34 ବେଡ୍ ସହ 4 ଆଇସିୟୁ ବ୍ୟବସ୍ଥା ରହିଥିବା ବେଳେ ଓଲଙ୍ଗ ଆଦର୍ଶ ବିଦ୍ୟାଳୟରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର କରାଯାଇଛି। ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆମେ ତାଙ୍କୁ ପ୍ରଥମେ ହୋମ୍ ଆଇସୋଲେସନ୍ରେ ରଖିବା ପାଇଁ ଚେଷ୍ଟା କରୁଛୁ। ଯେଉଁମାନଙ୍କର ପ୍ରାୟ ଯେଉଁମାନଙ୍କ ଏସିପ୍ଟୋମାଟିକ୍ ଅଛନ୍ତି, କିଛି ତାଙ୍କ ଲକ୍ଷଣ ନାହିଁ କିମ୍ବା ସାଧାରଣ ଲକ୍ଷଣ ଅଛି, ଯେଉଁମାନେ ଘରେ ଚିକିତ୍ସା ହୋଇପାରିବେ ସେମାନଙ୍କୁ ଆମେ ଘରେ ରଖିବାକୁ ଚେଷ୍ଟା କରୁଛୁ, ଯାହାର ଘରେ ସୁବିଧା ଅଛି ସବୁ, ଆଉ ଯାହାର ସୁବିଧା ନାହିଁ ତାକୁ ଆମେ କୋଭିଡ୍ କେୟାର ସେଣ୍ଟର କିମ୍ବା ଯଦି ଅଧିକା ଖରାପ ଅଛି କୋଭିଡ୍ ହସ୍ପିଟାଲରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆମର କୋଭିଡ୍ ହସ୍ପିଟାଲ DHSରେ ଆମର ଯେଉଁଟା ଆଇସୋଲେସନ୍ ୱାର୍ଡ ଥିଲା ତାକୁ ଆମେ କୋଭିଡ୍ ହସ୍ପିଟାଲ କରିଛୁ, ସେଥିରେ ଆମର 34+4 ଆଇସିୟୁ 38 ବେଡ୍ ଅଛି। ଏବଂ କୋଭିଡ୍ କେୟାର ସେଣ୍ଟର ଆମେ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ କରିଛୁ ଓଲଙ୍ଗରେ ଆଦର୍ଶ ବିଦ୍ୟାଳୟକୁ, ଆଉ ସେଥିରେ ଆମର 100 ବେଡ୍ ଅଛି। କରୋନା ସଂକ୍ରମଣ ବଢୁଥିବା ବେଳେ ଏହାକୁ ନଜରରେ ରଖି ଚାନ୍ଦବାଲି, ଭଣ୍ଡାରୀ ପୋଖରୀ, ତିହିଡି ଓ ଧାମନଗରରେ କୋଭିଡ୍ ସେଣ୍ଟର ପାଇଁ ବ୍ୟବସ୍ଥା କରାଯାଉଛି, ଫଳରେ ଜିଲ୍ଲାରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ କୌଣସି ସମସ୍ୟା ରହିବ ନାହିଁ। ସ୍ଥିତିରେ ଭଦ୍ରକରେ କରୋନା ଦ୍ୱିତୀୟ ଲହରୀକୁ ନେଇକି ସେଭଳି କୌଣସି ସଙ୍ଗୀନ ସ୍ଥିତି ନଥିଲେ ମଧ୍ୟ ଯେଉଁଭଳି ଭାବରେ ଦିନ ଦିନ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ନିଶ୍ଚୟ ଏକ ଚିନ୍ତାର ବିଷୟ, ଯାହାକୁ ନେଇକି ଜିଲ୍ଲାବାସୀ ଆଶଙ୍କା ଓ ଭୟଭୀତ ଅଛନ୍ତି। କିନ୍ତୁ ଅପରପକ୍ଷରେ ଜିଲ୍ଲା ପ୍ରଶାସନ କରୋନା ମୁକାବିଲାକୁ ନେଇକି ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି ଆଉ ଯେଉଁଭଳି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ସଞ୍ଜୟ ଦାସ, ସ୍ୱାଧିକାର ନ୍ୟୁଜ୍।